ସ୍ଥାନୀୟ ସମ୍ବଲପୁରଠାରେ ହ୍ୟାଲୋ କିଡ୍ସ ସାଇ କ୍ରିଷ୍ଣା ପ୍ଲେ ସ୍କୁଲ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ ହ୍ୟାଲୋ କିଡ୍ସ ବଜାର ଦିବସ 2019 ଏବଂ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସେମିନାରରେ ଶିଶୁମାନଙ୍କ ଚରିତ୍ର ଗଠନରେ ଅଭିଭାବକଙ୍କ ଭୂମିକା ସମ୍ପର୍କରେ ମୁଖ୍ୟ ବକ୍ତା ତଥା କବି ପ୍ରଶାନ୍ତ ଦାସ କହିଥିଲେ କି ଶିଶୁମାନଙ୍କ ସ୍ୱାଧୀନତାକୁ ଅଭିଭାବକ ଆକଟ କରିବା ଉଚିତ ନୁହେଁ। ପିଲାବେଳେ ସେମାନେ ଜିଦ୍ ଧରିବେ, ମାତ୍ର ସ୍ନେହର ପଣତ କାନିରେ ସେମାନଙ୍କୁ ବାପା ମା' ବୁଝାଇବା ଆବଶ୍ୟକ। ସେମାନଙ୍କ ମଧ୍ୟରେ ଅନେକ ସୃଜନଶୀଳତା ରହିଥିଲେ ମଧ୍ୟ ଆମ୍ଭେମାନେ ଅଭିଭାବକ ଓ ଶିକ୍ଷକ ମଧ୍ୟ ସେମାନଙ୍କ ମନ କଥା ବୁଝିପାରୁନାହୁଁ। ଏଭଳି ବଜାର ମାଧ୍ୟମରେ ପିଲାଙ୍କ ମଧ୍ୟରେ ପ୍ରତିଭା ସୃଷ୍ଟି କରାଯାଇ ପାରିଥିବା ସେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ତଥା ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା କୁନି କୁନି ଶିଶୁମାନଙ୍କୁ ମାନସିକତା ଉପରେ ଆଲୋକପାତ କରିବା ସହ ସେମାନଙ୍କୁ ମାଡ଼ ମାରିବା ଅନୁଚିତ ବୋଲି ଦର୍ଶାଇଥିଲେ। ମାନବାଧିକାର କମିଟି ଜିଲ୍ଲା ସଭାପତି ତଥା ଶିକ୍ଷାବିତ୍ ଶାନ୍ତନୁ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭା ଏବଂ ଈଶ୍ୱର ମନ୍ଦିରରେ ନୁହେଁ ବରଂ ପିତାମାତାଙ୍କ ଆଶୀର୍ବାଦରେ ରହିଥିବା ଦର୍ଶାଇଥିଲେ। ସମ୍ମାନିତ ଅତିଥି ଭାବେ ଦୈନିକ ସମାଜର ରେମୁଣା ବ୍ଲକ ପ୍ରତିନିଧି ସୁରେଶ ଦାସ ଯୋଗଦେଇ ଆୟୋଜକମାନଙ୍କର ଭୂୟସୀ ପ୍ରଶଂସା କରିବା ସହ ଶିଶୁମାନଙ୍କ ଉପରେ ପାଠପଢ଼ାର ଓ ବସ୍ତାନୀର ବୋଝ ଲଦିଦେବା ଉଚିତ ନୁହେଁ ବୋଲି ଦର୍ଶାଇଥିଲେ। ଏହି ଅବସରରେ ଅତିଥି ପରିଚୟ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଗିରି। ଏଥିରେ ବିଦ୍ୟାଳୟର ପରିଚାଳନା କମିଟି ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ଦାସ ଉଦ୍ବୋଧନ ଦେଇଥିବା ବେଳେ ଶିକ୍ଷୟିତ୍ରୀ ଯଶସ୍ୱିନୀ ଦାସ, ବିଡ଼ାସିନୀ ପଣ୍ଡା, ପ୍ରିୟଙ୍କା ଶୁକ୍ଲା ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ କିଡ୍ସ ବଜାର ମେଳାରେ କୃଷକ ବେଶ ପୋଷାକରେ ବିଭିନ୍ନ ପନିପରିବା ହାଟ ସୃଷ୍ଟି କରିଥିବା ବେଳେ ଅଭିଭାବକ ଅତିଥିମାନେ ଏହି ପରିବା ହାଟ ପରିଦର୍ଶନ କରି ମଜା ଉଠାଇଥିଲେ। ଏଇଟା ପିଆଜ, ଏଇଟା ଆଳୁ, ତତେ ସାର୍ ମାନେ ପଚାରିବେ, ତୁ କହିବୁ ଏଇଟା ଫୁଲକୋବି, ଏଇଟା ମଞ୍ଜା, ଏଇଟା ପାଳଙ୍ଗ ଶାଗ। ଏଇଠି ଆପଣମାନଙ୍କର ଏଇ ଯେ ନିର୍ମାଣର ପ୍ରଥମ ମଞ୍ଜି ପଡ଼ିଲା, ଏ ପିଲାଟାକୁ ଆପଣ ପରିବା ସହିତ ଚିହ୍ନା ପରିଚୟ କରେଇଲେ, ସମ୍ପର୍କ କହିଲେ, ଏଇଟା କ'ଣ ବାପା ମା ମାନେ ଆଜି ଶିଖେଇ ନାହାନ୍ତି କି? ଏଇଟା ଶିଖେଇଛନ୍ତି। ଏବଂ ପିଲାଟା ଶିଖିଲା ପରେ କୁଆଡ଼େ ସାର୍ ମାନେ ପଚାରିବେ, ସେ ବାରମ୍ବାର ତାକୁ କହିବ ଏଇଟା ଫୁଲକୋବି, ଏଇଟା ଆଳୁ, ଏଇଟା ବିଲାତି, ଏଇଟା ବାଇଗଣ, ପିଲାଟା ମନେ ରଖି ଶିଖିବ। ଏଉଠୁ ଆଲୋଚନା ଚକ୍ର ଆରମ୍ଭ ହେଲା, ଭାବ ବିନିମୟ ଆରମ୍ଭ ହେଲା, ଯେ ପ୍ରଥମେ ଆପଣ ପିଲାକୁ ଗୋଟେ ଜ୍ଞାନ ପ୍ରଦାନ କଲେ। ଯେଉଁ ଜ୍ଞାନ ଆପଣ ଆଜି ପ୍ରଦାନ କଲେ, ମୁଁ ନିବେଦନ କରିବି ଯେତେ ବାପା ମା ଆଜି ଅଛନ୍ତି, ସବୁ ମୁହୂର୍ତ୍ତରେ ସବୁ କଥା ସଠିକ ଜ୍ଞାନ ଆପଣମାନେ ସେମିତି ପ୍ରଦାନ କରିବାର ଆରମ୍ଭ କରନ୍ତୁ। ପିଲାଟି ସଜେଇକି ଶୃଙ୍ଖଳା ଦେଲେ ମିଶେଇ ଦେଖୁନି କେବେ କିଛି, ସବୁ ପିଲା ଖେଳିପାରିବେନି, ସବୁ ପିଲା ନାଚି ପାରିବେନି, ସବୁ ପିଲା ଗୀତ ଗାଇପାରିବେନି, କିନ୍ତୁ ସବୁ ପିଲା ତ ସୁନ୍ଦର କଥା କହିପାରିବେ, ସବୁ ପିଲା ତ ସୁନ୍ଦର କଥା ମାନିପାରିବେ। ଯେଉଁ ଯେଉଁ ଗୁଣ ଗୁଡାକ ପିଲାକୁ ଆଗାମୀ ଜୀବନରେ ସୁନ୍ଦର କରିବ, ସେଇ ସେଇ ଗୁଣ ଗୁଡ଼ିକ ଆପଣଙ୍କ ଦୃଷ୍ଟି ଦେବ। ଏବେ ଗୋଟେ ବଡ଼ ଅଳୁଆ କଥା ହେଇଛି, ଏବେ କଥା କହିବାର ଶୈଳୀ ବଦଳି ଯାଇଛି। ଆମେ ଯେତେବେଳେ ସାନ ପିଲା ଥିଲେ ବାପା ମା ମାନଙ୍କୁ ସୁନ୍ଦର କଥା କହିବାକୁ ଆମକୁ ପ୍ରଥମେ ଆଉ ବୁଢ଼ିଆ ମାନେ ଶିଖାଉଥିଲେ, ସବୁ ସ୍ମୃତି ପରେ ଏଇଟା କିଛି କଥା ପଢ଼ିଥିଲେ ଯାଇ ପ୍ରଥମ ଅକ୍ଷର ଶିଖିଥିଲେ ଯାଇ ପ୍ରଥମ କଥା। ବିଦ୍ୟାଳୟକୁ ମନ୍ଦିର ସହିତ ତୁଳନା କରାଯାଇଛି, ଆଉ ଏଇ ମନ୍ଦିରରେ ଏଇମାନେ ଛୋଟ ଛୋଟ ଦେବତା, ଏଇ ଦେବତା ମାନଙ୍କୁ ଯଦି ଆମେ ଠିକ ଶ୍ରଦ୍ଧା ଆଦର ସ୍ନେହ ଦେଇକି ମଣିଷ କରିପାରିବା, ସେମାନେ ଦେଶର ଜାତିର ନାଁ ରଖିବେ। ଏଠି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଦି ରୋଲ୍ ଅଫ୍ ପ୍ୟାରେଣ୍ଟସ୍ ଇନ୍ କ୍ୟାରେକ୍ଟରାଇଜିଂ ଅଫ୍ ଚିଲ୍ଡ୍ରେନ୍, ପିଲାମାନଙ୍କର ଜୀବନ ଗଢ଼ିବାରେ ବାପା ମାଙ୍କର ଭୂମିକା ବହୁତ ବେଶୀ। କୁହାଯାଏ ବାପା ମା ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ଯେଉଁ ମୁହୂର୍ତ୍ତରେ ଆସୁନା କାହିଁକି ପିଲାଟି କେବଳ